ସବୁ ସବଜେକ୍ଟ ପଢୁଛି। ଆଚ୍ଛା, ଠାକୁରଙ୍କ ସେବାରେ କେତେ ବର୍ଷ ହେଲାଣି ଗଲେଣି? ବହୁତ ବର୍ଷ ହେଲାଣି ଗଲିନି। ଛୋଟ ବେଳୁ ନା? କେମିତି କଣ ସେବା ସବୁ କରନ୍ତି? ଚକା ଲଗେଇବେ, ଦିଅ ଉଠିଲେନି, ଯୋଉ ଦିଅଙ୍କୁ ଅଧ ଘଣ୍ଟା ଲାଗେ ସେ 6 ଘଣ୍ଟା ନେଇସି ଗଲେ। ବଡ଼ ଠାକୁରଙ୍କୁ ତ ସେବକ ମାନେ ଗୋଟିଏ ଟଣା ମାରିଲେ ବସିଗଲେ, ଦିଅଙ୍କୁ ଜଗନ୍ନାଥଙ୍କୁ ଏତେ ଟଣା ମାରିଲେ ବସିଲେନି, ଦିଅଙ୍କ ଇଚ୍ଛା ହେଲେ ସେ ବସନ୍ତି। ଆପଣ ନିଜେ ଆକୁ ଅନୁଭବ କରିଛନ୍ତି? ନିଜେ ଆକୁ ଅନୁଭବ କରିଛନ୍ତି ଆପଣ? ଆଚ୍ଛା, ତାପରେ ଓଷ ଲାଗେ, ଓଷ ଲାଗିରେ ଏ ଓଷ ଘର ଆସିବ, ଯୋଉ ଜାଗାରେ ଦିଅଙ୍କର ସବୁ ଇଏ ହେଇଥିବ ସେଇ ଦେହରେ ଲଗା ହୁଏ, ସେଠାକୁ ଲଗେଇଲେ ଦିଅଙ୍କର ସେ ଜାଗାର ଠିକ ହବ। ଆଉ ତାପରେ କ'ଣ ଚନ୍ଦନ ଲାଗିହବ, ଚନ୍ଦନ ଲାଗିରେ କ'ଣ ଚନ୍ଦନ ଲଗା ହବ, ଚନ୍ଦନ ଲଗେଇଲେ ଦିଅ ଠିକ ହେବେ। ତା ପରଦିନ ରାଜପ୍ରସାଦ ହବ, ରାଜ ଆମ ଫାଷ୍ଟ ସେବକଙ୍କ ପାଖକୁ ଯିବ, ସିଏ ଆମ ମନ୍ଦିରର ସବୁଠୁ ଆଗ ସେବକ ରଜା ଆମର। ଆଉ ତେଲ ଲାଗେ, ତେଲ ଲାଗିରେ ଦିଅଙ୍କର ତେଲ ଲଗା ହୁଏ, ତେଲ ଲାଗିରେ ତେଲ ହାତରେ ନବ, ଉପର ସମେତ ବସିଥିବେ କାଠରେ, ସିଏ ତେଲ ନବ, ଦିଅଙ୍କ ମୁହଁରେ ଲଗେଇବ, ଗୋଟିଏ ତେଲ ସରିଲେ ପାଣି ଧୋଇବ, ସବୁ ଦିଅଙ୍କୁ ନିଜ ତେଲ ଲଗେଇବାକୁ ପଡ଼ିବ, ବାସ ଜୟ ଜଗନ୍ନାଥ। ଆପଣ ଯେମିତି ଗୋଟେ ଅନୁଭବ କଲେ ଯେ ଠାକୁର ଯିଏ ଘଣ୍ଟାକରେ ଯିବା କଥା କି ଅଧ ଘଣ୍ଟାରେ ଚକା ବିଜେ ହେଇଯିବା କଥା, ଏତେ ସମୟର ତାଙ୍କୁ ଲାଗିଲା, ସେମିତି ଆଉ କ'ଣ କ'ଣ ସବୁ ଅନୁଭବ ଅଛି ଆପଣଙ୍କର? ଠାକୁରଙ୍କୁ କେତେବେଳେ ଡାକିଛନ୍ତି ସେ କାମ ହେଇଯାଇଥିବ, ଯେମିତି ପାଠ ପଢ଼ା ବେଳେ ଠାକୁର ମୋର ଭଲ ନମ୍ବର ରଖିଦିଅନ୍ତୁ, ଏମିତି କେବେ ଡାକିଛନ୍ତି? ତାପରେ କ'ଣ ହୁଏ? ଦିଅ ଯେତେବେଳେ ଦିଅ ଏବେ ସୁସ୍ଥ ହେଇ ଆସିଲାନି, ଦିଅ ଏବେ ରଥଯାତ୍ରା ଦିଅଙ୍କୁ ସମସ୍ତେ କୁହନ୍ତୁ ସକାଳୁ ଭୋରୁ ସକାଳୁ ପହଣ୍ଡିକି ରଥରେ ବସି ଯାଆନ୍ତୁ, ଏମିତି ଖରା କିଏ ପହଣ୍ଡି କରିପାରିବ କହିଲ, ଗରମରେ କ'ଣ ଜୀବନ ପଳେଇବ ଲୋକଙ୍କର। ଆଚ୍ଛା, ଯୋଉ ରଥଯାତ୍ରା ହବ, ରଥଯାତ୍ରା କ'ଣ କ'ଣ ସବୁ ହବ? ରଥଯାତ୍ରା ରଥ ଟଣା ହବ। ଆଉ ଗୋଟେ କଥା, ଆମେ ଏବେ ହବିଷ କରୁଛୁ, ହବିଷରେ ଆମେ କିଛି ଆଇଁଷ ଖାଇପାରିବୁନୁ, ଦିଅ ଯେତେବେଳେ ଦାଣ୍ଡକୁ ବାହାରିବୁ କୋଲ୍ଡ ଡ୍ରିଙ୍କ ଚକୋଲେଟ୍ ଆଇସ୍କ୍ରିମ ଖାଇବା କଥା ନୁହଁ, ଲୋକ ଖାଆନ୍ତି। ଆଉ କ'ଣ ପଛପଟୁ ଟାଣେ, କି ଛାଡ଼ନ୍ତିନି ଆଗକୁ, ଆଗକୁ ଯିବାର ଇଚ୍ଛା ଅଛି, ବଡ଼ ହେଲେ କରିବ। ସବୁ ପିଲାମାନେ ତ କରୁଛନ୍ତି, କିଏ ଡାଉନ ନଉନାହାନ୍ତି। ଓଜନ ବହୁତ ଠାକୁର, ଓଜନ ବହୁତ, ଓଜନ ତ ବହୁତ। ଆଉ ଯେତେବେଳେ ଗୁଣ୍ଡିଚା ଘରେ ଠାକୁର ଥାନ୍ତି ସେତେବେଳେ ଦର୍ଶନ କରନ୍ତି ନା ନାହିଁ? ସବୁଦିନ ଯାଏ, ସବୁଦିନ ଦର୍ଶନ। କ'ଣ ଜଣାନ୍ତି ଠାକୁରଙ୍କୁ? କ'ଣ ଜଣା ମୁଁ ଜଣାନ୍ତିନି, ଯୋଉଦିନ ପହଣ୍ଡି ହବ ତା ପଛ ଦିନଟାରେ ଜଣାନ୍ତି, ଜଲ୍ଦି ଆସିବ ସେଇ କଥାଟା ସବୁଦିନ, ଯୋଉଦିନ ପହଣ୍ଡି ହବ ସେଇଦିନ କୁହା ହେବେ। ଆଚ୍ଛା, ଆପଣ ସବୁଦିନ କୁହନ୍ତି ଯେ ପ୍ରଭୁ ଜଲ୍ଦି ପଳେଇ ଆସିବ, ଅଣସରରେ କେମିତି ଅଣସର ସମସ୍ତେ କହିଲେ ପ୍ରଭୁ ଜଲ୍ଦି ରାତି 4ଟାକୁ ବାହାରିକି ଯିବ ପହଣ୍ଡି କରିବାକୁ, ଦିଅ କଥା ମାନିଲେ, ଜଗନ୍ନାଥ ଭକ୍ତଙ୍କ କଥା ସବୁବେଳେ ମାନନ୍ତି, ଏମିତି ଯିଏ ତାଙ୍କ ଭିତରେ ଥିବ ସିଏ ଜାଣିବ ନା କେମିତି, ସେଇଟା ତ ଆମେ କହିପାରିବୁ ନା। ଘରେ ଠାକୁରଙ୍କୁ ପୂଜା କର?
ଆମ ଭାଇନା ଆସେ ସିଏ କରେ।